দেখু বাইশ বৰ্ষ নবীন বাবু মুখ্যমন্ত্ৰী সি আম্ভৰু কোনো জাগাৰে চাও ঘৰ ৰ যেতিয়া গৰীব লোক সম বিজু পকা ঘৰ কথা কৈছিল বিজু পকা ঘৰ নাই কি प्रधानमंत्री आवास योजना नहीं केन्द्र सरकार राज्य सरकार उभय लोक एवं निज निजी गोटे ये काद फोपाड़ी सीतापुर काद फोपाड़ कि तो आदिवासी घर जे गरीब लोक घर मिलवाटा क्या मिलूनी ए बैश वर्ष भाई ଯେତିକି ଦୁର୍ନୀତି ହେଇଛି କହିଲେ ନ ସରେ ମୁଁ ମୋ ନିର୍ବାଚନ ମଣ୍ଡଳୀରେ ବି ଏବେ ବର୍ତ୍ତମାନ ଦୁଇ ବର୍ଷ ହେଲା ଗୋଟେ ଇନ୍ଦିରା ଆବାସ କିଏ ପାଉନାହାନ୍ତି ଗରିବ ଲୋକ ବହୁତ ଅଛନ୍ତି କିନ୍ତୁ କାହାକୁ ମିଳୁନି କେନ୍ଦ୍ର ସରକାର କହୁଛନ୍ତି ଯେ ଆମେ ଦେଇଛୁ ରାଜ୍ୟ ସରକାର କହୁଛନ୍ତି ଆମେ ପାଇନୁ କିନ୍ତୁ କେବେକା ଅଞ୍ଚଳକୁ କେନ୍ଦ୍ର ସରକାରର ବହୁତ ଅବହେଳା ରାଜ୍ୟ ସରକାର ବି ଅବହେଳା ସେଥିପାଇଁ ଏହାଠୁ ନିନ୍ଦନୀୟ ଘଟଣା ଏହା ଲଜ୍ଜାଜନକ ଘଟଣା ଆରେ ତୁମେ ଯେଉଁ ଏମ୍ପିମାନେ ଗଲ ମିଶିଲ ଆମେ ସ୍ୱାଗତ କରୁଛୁ ଦରକାର ଥିଲା କିନ୍ତୁ ବିଜେଡ଼ି ଏମ୍ପିମାନେ କହୁଛନ୍ତି ଆମକୁ ଇନ୍ଦିରାବାସ ଦିଅ ବିଜେପି ଏମ୍ପିମାନେ କହୁଛନ୍ତି ଦୁର୍ନୀତି ହେଲା ଦୁର୍ନୀତି ହେଲା ତମେ ତ ଉଭୟ ଦାୟୀ ବିଜେଡ଼ି ଦାୟୀ ବିଜେପି ବି ଦାୟୀ এ যোজনা কংগ্রেস সরকার কর যোজনা কংগ্রেস সরকার করংগ্রেস লানবু কিছু কৌ নাম সেতবে এটা তো মোদি সরকার যোজনা নুহ এটা হচ্ছে কংগ্রেস যোজনা মোদিবাবু খালি না পরিবর্তন করে ইয়ে তো ক সেতু তো ওড়িশা সরকার নবীন বাবু কৌ যে। ଆମକୁ ଅବହେଳା କରିଛ ବୋଲିକିରି ବାଜପେୟୀ ସମୟରେ କହିନାହାନ୍ତି କଂଗ୍ରେସ ସମୟରେ କହିଲେ ଅବହେଳା କରିଛ ବୋଲି କ'ଣ ଅବହେଳା କରୁଥିଲା କହୁଛଲା କହୁନଥିଲେ ବର୍ତ୍ତମାନ ଆଜି ପନ୍ଦ କହୁନଥିଲେ ବର୍ତ୍ତମାନ ଏବେ କହୁଛନ୍ତି ଇଏ ସବୁ ଫାର୍ସ ଚାଲିଛି ଏ କିଛି ନାହିଁ ଓନ୍ଲି ଫାର୍ ଓନ୍ଲି ଡ୍ରାମା ଏମାନେ ଲୋକଙ୍କର କାର୍ଯ୍ୟ କରିବା ପାଇଁ ମନୋବୃତ୍ତି ନାହିଁ